मुर्दाबाद पांड्यन मुर्दाबाद पांड्यन मुर्दाबाद पांड्यन मुर्दाबाद ଏତିକି ନୁହେଁ ଆଗକୁ ମଜାଦାର ଦୃଶ୍ୟ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବିଜେଡି ସୁପ୍ରିମୋ ଭିକେ ପାଣ୍ଡିଆନଙ୍କ ସଭାରେ ଲଙ୍କାକାଣ୍ଡ କଲେ ବିଜେପି ଛାତ୍ର। ପାଣ୍ଡିଆନଙ୍କ ସଭାରେ ଉତ୍ତେପ୍ତ ହେଲେ ଛାତ୍ର। ବଲାଙ୍ଗୀରର ଗୋଟିଏ ସରକାରୀ କଲେଜରେ ଭାଷଣ ଦେଉଥିଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ହେଲେ ଭାଷଣ ସମୟରେ ଛାତ୍ରମାନେ ହଙ୍ଗାମା ଆରମ୍ଭ କରିଦେଇଥିଲେ। ଶୁଣିବାକୁ ମିଳୁଛି କି ଓଡ଼ିଶାରେ ହେଉଥିବା ଦୁର୍ନୀତି ବିପକ୍ଷରେ ସ୍ୱର ଉତ୍ତୋଳନ କରିଥିଲେ ଏହି ଛାତ୍ର ଦଳ। ରାଜ୍ୟ ସରକାରଙ୍କ ରାଜନୀତିକୁ ତୀବ୍ର ନିନ୍ଦା କରିବା ସହିତ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଶୁଣିବାକୁ ମିଳୁଛି ସଭାରେ ଛାତ୍ରମାନଙ୍କୁ ଖାଇବାକୁ ନେଇ ମଧ୍ୟ ଦୁର୍ବ୍ୟବହାର କରାଯାଇଥିଲା। ଏବେ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। नवीन सरकार जाने पे के नहीं जानो हैला पूरा स्ट्राइक कर दम हमें स्टूडेंट में पूरा स्ट्राइक कर दम हैला ଏହି ଘଟଣା ପରେ ବିଜେଡି ଦଳର କିଛି କର୍ମୀମାନେ କହିଛନ୍ତି ଏହା ବିଜେପିର ଗୋଟିଏ ପ୍ଲାନ୍ ହୋଇପାରେ। ଛାତ୍ରମାନଙ୍କୁ ସଭାକୁ ପଠାଇ ସଭାରେ ହଙ୍ଗାମ କରିବା ଗୋଟେ ପ୍ଲାନ୍ ହୋଇଥାଇପାରେ। ବର୍ତ୍ତମାନ ଏହି ଖବର ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏବେ ଏହି ଘଟଣା ପରେ ଆପଣଙ୍କର ରାୟ କ'ଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଓଡ଼ିଶାରେ ଆପଣ କେଉଁ ଦଳ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।